ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ଗାଁର ସଞ୍ଜୀବ କୁମାର ଦାସ ଓ ପତ୍ନୀ ହୀରାମଣି ଦାସ। ସଞ୍ଜୀବ ଝାରସୁଗୁଡ଼ା ଜିଲ୍ଲାରେ ଏକ ଘରୋଇ କମ୍ପାନୀରେ କାମ କରି ନିଜର ଛଅ ପ୍ରାଣୀ କୁଟୁମ୍ବ ଚଳାଇ ଆସୁଥିଲେ। ମହାମାରୀ କରୋନା ଏମାନଙ୍କ ସଂସାର ପାଇଁ ସତେ ଯେମିତି ଦାଉ ସାଜିଲା। ମେ ତିନିରେ ହଠାତ୍ ସଞ୍ଜୀବଙ୍କ ଦେହ ଖରାପ ହେବାରୁ ଝାରସୁଗୁଡ଼ାରୁ ନିଜ ଗାଁକୁ ଫେରିଆସିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ କଟକ ନେଇଯାଇଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସଞ୍ଜୀବଙ୍କ ମୃତ୍ୟୁ କରୋନା ଜନିତ ବୋଲି ଜଣାପଡ଼ିଥିଲା। ଗାଁ ଛୁଆଙ୍କ ସାହାଯ୍ୟରେ ଚଳୁଛୁ ଆଉ କେହି ତ ଶହେ ବର୍ଷ କେହି ନାହାନ୍ତି ଆମର ତ ତିନି ଝିଅ ଗୋଟେ ପୁଅ ଛୋଟ ଛୋଟ ଛୁଆ ଗାଁ ଛୁଆ ଦେନେ ଆମେ ଚଳୁଛୁ ନହେଲେ ନ ଦେନେ ଆମେ ଆଉ ଚୁଲି ଜଳିବନି ଆମ ଘରେ। ବାବା ଥିଲେ ଆମକୁ ପାଠ ପଢ଼ୁଥିଲେ ଆଉ ବାବା ନାହାନ୍ତି ଆମ ସ୍କୁଲ ଦେବା ଅବଶ୍ୟ ଆମେ ଅନଲାଇନ୍ରେ କ୍ଲାସ୍ ଚାଲିଛି ଆଉ ବାବା ଥିଲେ ପାଠ ପଢ଼ୁଥିଲେ ଆଉ ବାବା ତ ନାହାନ୍ତି ଆମେ ଆଉ କ'ଣ ଆଉ ହେଉଛି ଖାଇବୁ ଯେମିତି ଗାଁ ଛୁଆ ଆମକୁ ଚଳଉଛନ୍ତି ପତ୍ନୀ ହୀରାମଣି ସ୍ୱାମୀଙ୍କ ଫଟୋକୁ ଧରି ଦିନ ରାତି ଝୁରି ହେଉଥିବା ବେଳେ କୁନି କୁନି ପିଲାମାନେ ବାପ ଛାଉଣ୍ଡ ହୋଇପଡ଼ିଛନ୍ତି। ସତେ ଯେମିତି ମହାମାରୀ କରୋନା ଏହି ପରିବାରରୁ ସବୁ ଖୁସି ଛଡ଼ାଇ ନେଇଛି। ଏ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ସରକାରଙ୍କ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ତାଙ୍କୁ ସହାୟତାର ହାତ ବଢ଼ାନ୍ତେ ତାହେଲେ ପରିବାରଟି ତାଙ୍କର ଖୁସିରେ ଜୀବନଯାପନ କରନ୍ତେ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ନିହାତି ଆବଶ୍ୟକ। ପିଲା ପାଠପଢ଼ାରେ ସହାୟତା କରିବା ଆବଶ୍ୟକ। ସେମାନଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଗ୍ରାମବାସୀ ତରଫରୁ ଯେଉଁ ହେଲ୍ପ କରୁଛନ୍ତି ଏମିତି କେତେ ଦିନ ହେଲ୍ପ କରିବେ? ସରକାର ତରଫରୁ ଯଦି କିଛି ତାଙ୍କୁ ହେଲ୍ପ ମିଳନ୍ତା ତାହେଲେ ପରିବାରଟା ବଞ୍ଚିଯାଆନ୍ତା, ନହେଲେ ଏମିତି ଭାସିଯିବ ପରିବାରଟା, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ତାଙ୍କ ଫୋନ୍ ନମ୍ବରଟି ହେଉଛି 8457055167। ନା ହୀରାମଣି ଦାସ, ଆକାଉଣ୍ଟ ନମ୍ବର 3380827562, IFSC କୋଡ୍ SBIN 000-6472 ରେ ସାହାଯ୍ୟ କରିପାରିବେ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।